25 ବର୍ଷ ତଳର ସ୍ଥିତି ଆଉ ଏବେର ସ୍ଥିତି ଭିତରେ ଆକାଶ ପାତାଳ ତଫାତ୍। ଓଡ଼ିଶା ଭିତରେ ଅନେକ ବଦଳିଛି, ବଦଳୁଛି ମଧ୍ୟ, ଆଗକୁ ଆହୁରି ବଦଳିବ। ଓଡ଼ିଶା ଗୋଟିଏ ରାଜ୍ୟ ଭାରତରେ ଯେ ସବୁଠୁ ବେଶୀ ବିପତ୍ତି, ସବୁଠୁ ବେଶୀ ବାତ୍ୟା, ସବୁଠୁ ବେଶୀ ବନ୍ୟା, ସବୁଠୁ ବେଶୀ ମରୁଡ଼ିକୁ ଭୋଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଦମ୍ଭର ସହ, ଧୈର୍ଯ୍ୟର ସହ ଏସବୁ ଖାତିର ନ କରିକି ଆଗେଇ ଚାଲିଛୁ। ସେଇଟା ହେଉଛି ଆମର ସଫଳତା ଓଡ଼ିଶାର। ସେଇ ସଫଳତାକୁ ଗୋଟେ ଉତ୍ସବରେ ପରିଣତ କରିବା ପାଇଁ ଆଜି ମହାବାତ୍ୟାର 1999 ମହାବାତ୍ୟାର 25 ବର୍ଷ ଅବସରରେ, ପୂର୍ତ୍ତି ଅବସରରେ ଆମେ ଦୁଇଟି ପୁସ୍ତକ ଏବଂ ଗୋଟିଏ ସଙ୍ଗୀତ ଲୋକାର୍ପଣ କରିଛୁ। ଗୋଟିଏ ପୁସ୍ତକ ହେଉଛି ଓଡ଼ିଆ ଭାଷାରେ ଲେଖା ହୋଇଥିବା ବାତ୍ୟା ସମ୍ପର୍କିତ କାହାଣୀ, ତାକୁ ନେଇକି ବାତ୍ୟା ଶୀର୍ଷକ ଗୋଟିଏ ଗଳ୍ପ ସଂକଳନ କରିଛୁ, ଯାହାକୁ ସମ୍ପାଦନା କରିଛନ୍ତି ଚିରସ୍ରିନ୍ଦ୍ର ସିଂ। ଆଉ ଗୋଟିଏ ଇଂରାଜୀରେ ବହି ସାଇକ୍ଲୋନ୍ସ ଇନ୍ ଓଡ଼ିଶା, ତାକୁ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ଭାସ୍କର ପରିଚା। ଏବଂ ଆଉ ଗୋଟିଏ ସଙ୍ଗୀତ, ବିପତ୍ତି ସଙ୍ଗୀତ ବା ଡିଜାଷ୍ଟର ଆନ୍ଥେମ୍, ଯାହାର ନାଁ ଆମେ ଦେଇଛୁ, ମୁଁ ନିଜେ ଶୁଭ୍ରାଂଶୁ ପଣ୍ଡା ତା'ର ପରିକଳ୍ପନା ଏବଂ ରଚନା କରିଛି ତାକୁ, ଏବଂ ତାକୁ ସଙ୍ଗୀତ ରୂପ ଦେଇଛନ୍ତି ଏବଂ ଗାଇଛନ୍ତି ଜଣାଶୁଣା ସଙ୍ଗୀତକାର ଅଭିଜିତ ମିଶ୍ର। ଏ ତିନୋଟି ଆଜି ଲୋକାର୍ପିତ ହେଲା ଅତିଥିମାନଙ୍କ ହାତରେ, ଏବଂ ଆମେ ସେଇ ଯେଉଁ ପୁରୁଣା ସ୍ମୃତି ବାତ୍ୟାର ତାକୁ ରୋମନ୍ଥନ କଲୁ, ଯେଉଁମାନେ ଆମେ ସମସ୍ତେ ଭୋଗିଛେ ବାତ୍ୟାକୁ 1999 ମସିହାରେ। ଏବଂ ଓଡ଼ିଶା ନିକଟରେ ଗୋଟିଏ ବାତ୍ୟା ଗଲା, ମାତ୍ର 2 ଦିନ ତଳେ ଆମେ ସମସ୍ତେ ଜାଣିଛୁ, ତାକୁ କେତେ ସୁନ୍ଦର ଭାବରେ ଓଡ଼ିଶା ସାମ୍ନା କରିଛି, ଏବଂ କୌଣସି ବିପତ୍ତି, କୌଣସି ବିପଦ, କୌଣସି ଅସୁବିଧା ନ ଘଟେଇ ସେ ବାତ୍ୟାକୁ ଆମେ ପରିଚାଳନା କରିପାରିଛେ, ସେ ହେଉଛି ଆମର ସଫଳତା। ସେ ସଫଳତାର ଗୋଟେ ଉତ୍ସବ। ଶୁଣନ୍ତୁ, ଯେତେବେଳେ ଗୋଟେ ବିପତ୍ତି ଆସେ, ଆମେ ସେ ସମୟରେ ତାକୁ, ମୁଁ ରାଜନୈତିକ ଦିଗକୁ ଯିବି ନାହିଁ, ସେ ସମୟରେ କେନ୍ଦ୍ରରେ ବିଜେପି ସରକାର ଥିଲେ, ମୋର ଏବେ ବି ମନେ ଅଛି, ମୁଁ ହଷ୍ଟେଲରେ ଥାଏ, ମୁଁ ପଢ଼ୁଥିଲି ସେତେବେଳେ, ନିଜେ ବାଜପେୟୀ ଥାଆନ୍ତି ପ୍ରଧାନମନ୍ତ୍ରୀ, ନିଜେ ସିଏ ବାରମ୍ବାର ଆସିଥିଲେ, ଏବଂ ରାଜନୈତିକ ବିଭେଦ ସତ୍ତ୍ୱେ ଯେତେବେଳେ ବିପତ୍ତି ଆସିଲେ ରାଜନୈତିକ ବିଭେଦ ଆଉ ରହେ ନାହିଁ। କଂଗ୍ରେସ ସରକାର ଥିଲେ ଓଡ଼ିଶାରେ, ବିଜେପି ସରକାର ଥିଲେ କେନ୍ଦ୍ରରେ, ସେମାନେ ମିଳିତ ଭାବରେ ବିଜେପି ସରକାର, କେନ୍ଦ୍ର ସରକାର ସମସ୍ତ ସହଯୋଗକୁ ନେଇକି ଓଡ଼ିଶା ବାତ୍ୟାକୁ ମୁକାବିଲା କରିଥିଲା ଏବଂ ସଫଳତାର ସେଥିରୁ ମୁକୁଳିଥିଲା ମଧ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।